ବହୁତ କଷ୍ଟରେ ତା ମା ତାଙ୍କୁ ମଣିଷ କରିଥିଲା। କେମିତିଆ ମର୍ଡର ହେଲା ମୁଁ ତ ଦେଖିନି, ମୁଁ ଶୋଇଲା ବେଳକୁ ପ୍ରାୟ ରାତି 2ଟା ହେଲାଣି। ସେଇ ପିଲାଟା ଆସିକି ମାନେ କବାଟ ବାଡ଼େଇଲା, ଦେଇ ଦେଇ ପାଣି ଟିକେ ଦେ, ଜୋସ୍ନା ଦେଇ ପାଣି ଟିକେ ଦେ, ପାଣି ଟିକେ ଦେ, ମରିଗଲି ମରିଗଲି। ମୁଁ ଭାବିଲି ଯେ ସେ କ'ଣ ନିଶା ଖାଇଛି ବୋଲିକି ମୁଁ କବାଟ ଖୋଲିଲିନି। ତା'ପରେ 2 ମିନିଟ୍ ପରେ ମୁଁ ତାକୁ ଯେତେବେଳେ ମୋତେ ଆଉ ଥରେ କବାଟ ବାଡ଼େଇଲା, ମୁଁ କବାଟ ଖୋଲିଲା ବେଳକୁ ଟାଇମ୍ କେତେ ଟାଇମ୍ ଟାଇମ୍ ପ୍ରାୟ 2ଟା ପରେ ହେବ, ମୁଁ ତ ଘଣ୍ଟା ଆଉ ଥରେ ମୁଁ ଦେଖିନି 2ଟା ହେବ। ତା'ପରେ ମୁଁ ଯେତେବେଳେ କବାଟଟା ଖୋଲିଦେଇଛି, ଗୋଟେ ପୁଅଟେ ଛିଡ଼ା ହେଇଥିଲା ତା ଗୋଡ଼ ପାଖରେ, ମୁଁ ତାକୁ ଦେଖିଲି, ସେ ହାତ ଦୁଇଟା ପଛରେ ରଖିଦେଇଥିଲା। ତାପରେ ତଳକୁ ଅନେଇଲା ବେଳକୁ ରଞ୍ଜନ ଛଟପଟ ହେଉଛି, କୁକୁଡ଼ା କାଟିଲା ବେଳା ଯେମିତି ଛଟପଟ ସେ ସେମିତି ଛଟପଟ ହେଉଛି। ମୁଁ ଭୟରେ କବାଟ ଦେଇଦେଲି, କବାଟ ଦେଇଦେଲା ପରେ ତା'ପରେ ସେ ବୋଧେ ସେ ପିଲାଟା ତାକୁ ଉଠେଇକି ଚେୟାରରେ ବସାଉଛି, ବୋଧେ ଚେୟାର ଗୁଡ଼ା ଯେତେବେଳେ ଭାଙ୍ଗିଲା ମୁଁ ଭାବିଲି ଯେ ସେ କାଳେ ସେ ପିଲା ତାକୁ ଛୁରୀରେ ଆକ୍ରମଣ କରୁଛି, ମୁଁ ଆହୁରି ଭୟଭୀତ ହେଇଗଲି। ଆପଣ ସେ ଝିଅ କେମିତି ଜାଣିଛନ୍ତି? ଶୁଣନ୍ତୁ, ଝିଅ ବହୁତ ଭଲ, ମାନେ ଆମେ ତାକୁ ଛୋଟବେଳୁ ଦେଖିଛୁ, ଝିଅ ବହୁତ ଭଲ, କ'ଣ ଏମିତି ହେଇଗଲା ଆମେ ବି ଜାଣିପାରିଲୁ। କ'ଣ ପାଇଁ ମର୍ଡ଼ର ହେଲା ଆପଣଙ୍କୁ? ନା ନାଇଁ, ସେ ବିଷୟରେ ମୁଁ କିଛି ଜାଣିନି, କ'ଣ ପାଇଁ ମର୍ଡ଼ର ହେଲା କ'ଣ ପାଇଁ ମୁଁ ସେ ବିଷୟରେ ଜାଣିନି। ଆମେ ଜାଣିଲେ ଝିଅ ଭଲ, ଯେହେତୁ ଆମ ପଡ଼ୋଶୀ ଆମେ ଜାଣିଛୁ ଝିଅ ଭଲ। ଝିଅକୁ କେମିତି ଜାଣିଛନ୍ତି ଆପଣ ପାଖରେ କେତେ ବର୍ଷ ପାଖରେ ଜାଣିଛନ୍ତି ତାକୁ? ଝିଅକୁ ଜନ୍ମ କଲାବେଳେ ଆମର ସେ ଛୋଟ ପିଲାଟା ଆମର କୋଳରେ ଜନ୍ମ ହୋଇକି ବଡ଼ ହେଲା ଭଳିଆ ବଡ଼ ହୋଇଛି। ବାପା ତା'ର ଚାଲିଗଲେ, ଛୋଟ ପିଲା 3 ଭଉଣୀ, ସିଏ ବହୁତ କଷ୍ଟରେ ତା ମା ତାଙ୍କୁ ମଣିଷ କରିଥିଲା। ମା ପର ଘରେ ବାସନ ମାଜିକି ଯେଉଁ ମଣିଷ କରିଥିଲା, ତାପରେ ସିଏ ପିଇସୀମାନଙ୍କ ପାଖରେ ଥିଲା, ପିଇସୀମାନଙ୍କ ପାଖରେ ପାଠ ପଢ଼ିକି କଲେଜ ଯାଇ କେତେ ଆରାମରେ ବେଶ ଆରାମରେ ଥିଲା। ଆମେ ବି କେବେ ଦେଖିନୁ ଯେ ସେ ପିଲା କିଛି ଖରାପ କାମ କରିଛି ବୋଲିକି। ଗୌତମ ଯାହା କହିଛି ଯେ ସିଏ ଭଲ ପାଉଥିଲା କରୁଥିଲା ବୋଲିକି ଆମେ ସେଇଠୁ ହିଁ ଜାଣିଛୁ। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।